ଜୟ ଜଗନ୍ନାଥ ବନ୍ଧୁଗଣ, welcome back to Daily Updates। ତ ବନ୍ଧୁଗଣ, ଆପଣମାନେ ଜାଣିସାରିଥିବେ, ଯେବେଠାରୁ ପବଜି ଇଣ୍ଡିଆରେ ବ୍ୟାନ୍ ହୋଇଛି, ସେବେଠାରୁ ଫ୍ରି ଫାୟାର ତା'ର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବଡ଼ ପ୍ରଭାବ କାହା ଉପରେ ପଡ଼ୁଛି ନା ଛାତ୍ରଛାତ୍ରୀମାନଙ୍କ ଜୀବନରେ। କେଉଁଭଳି ଭାବରେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ପିଲାମାନେ ଅନଲାଇନ୍ କ୍ଲାସେସ୍ କରିବା ପରିବର୍ତ୍ତେ ସେହି ସମୟରେ ଫ୍ରି ଫାୟାର ଖେଳୁଛନ୍ତି। ଓକେ, ଆମେ କେଉଁଠି ନା କେଉଁଠି ମଙ୍ଗୁଛେ, Free Fire is not bad। ପିଲାମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଆଉଟଡୋରକୁ ଯାଇପାରୁନାହାନ୍ତି, ବାହାରେ ଖେଳିବାକୁ ପରମିସନ୍ ପାଉନାହାନ୍ତି, ଯେହେତୁ ଲକଡାଉନ୍ ଚାଲିଛି। କିନ୍ତୁ ଫ୍ରି ଫାୟାର ଖେଳିବା ଭିତରେ ଯଦି ସେମାନେ ତାଙ୍କର ଜୀବନକୁ ବାଜି ଲଗାଉଛନ୍ତି, ନିଜ ଆକାଉଣ୍ଟରୁ ପଇସା କାଟି ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଏଇଟା ଗୋଟେ ବଡ଼ ଅବଜେକ୍ସନ୍ ସୃଷ୍ଟି କରୁଛି। ଆଉ ଭବିଷ୍ୟତରେ ଯଦି ଏଇଭଳି ଚାଲୁ ରହେ, ତାହେଲେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବ ପବଜି ଭଳି ଫ୍ରି ଫାୟାରକୁ ମଧ୍ୟ ବ୍ୟାନ୍ କରିବାକୁ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଆଜିର ଏହି ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ରଖିବା ଏବଂ ଜାଣିବା ଆମର ବନ୍ଧୁଗଣ, କାହିଁକି ଫ୍ରି ଫାୟାରକୁ ଆମେ ନିଜଠାରୁ ବହୁତ ଦୂରରେ ରଖିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆପଣମାନେ ଯେମିତି ଜାଣିଥିବେ, ପିଲାମାନେ ଯେତେବେଳେ ଅନଲାଇନ୍ କ୍ଲାସେସ୍ କରନ୍ତି, ସେହି ସମୟରେ ଯେଉଁମାନେ ଆକ୍ଚୁଆଲି ପଢ଼ିବାକୁ ଚାହାନ୍ତି ନାହିଁ, ଯେଉଁମାନେ ଆକ୍ଚୁଆଲି ପାଠପଢ଼ାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଇଣ୍ଟରେଷ୍ଟ କମ୍ ଥାଏ, ତ ସେମାନେ କ'ଣ କରନ୍ତି? ସେପଟେ ଅନଲାଇନ୍ କ୍ଲାସ୍ରେ ଜଏନ୍ ହୋଇକି ତାକୁ ମିନିମାଇଜ୍ କରିଦିଅନ୍ତି, ସେଇ ପେଜ୍କୁ ମିନିମାଇଜ୍ କରିଦିଅନ୍ତି ଏବଂ ସଙ୍ଗେ ସଙ୍ଗେ ଡାଇରେକ୍ଟଲି ଚାଲନ୍ତି ଫ୍ରି ଫାୟାରର ଆପ୍ଲିକେସନକୁ ଏବଂ ସେଠାରେ ଫ୍ରି ଫାୟାର ଖେଳନ୍ତି। ତା ସହିତ ବହୁତ ସାରା ସାଙ୍ଗମାନଙ୍କ ସହିତ ଚ୍ୟାଲେଞ୍ଜିଂ ମୋଡ଼୍ କ୍ରିଏଟ୍ କରିକି ଖେଳନ୍ତି। ଯଦି ହାରିବା ତ ଏତିକି ଟଙ୍କା ଆମର ଥୁଆଥୁଇ ହେଇଛି, ତାକି ଯିଏ ଜିତିବ ଏତିକି ଟଙ୍କା ପାଇବ, ଯିଏ ହାରିବ ସିଏ ଏତିକି ଟଙ୍କା ଦେବ। ତ ଏଇଭଳି ଭାବରେ କଥାବାର୍ତ୍ତା ରହିଥାଏ ବା ସେଇଟା ଗୋଟେ ଚ୍ୟାଲେଞ୍ଜିଂ ମୋଡ଼୍, ଯେଉଁଟାକି ଗୋଟେ ଆକାଉଣ୍ଟର ସିକ୍ୟୁରିଟି ଦିଆ ହେଇକି ଖେଳ ହୋଇଥାଏ। ତ ଯେମିତି ଆପଣମାନେ ହାରିଯାଆନ୍ତି, ତ ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟଲି ସେଇ ମନିଟା କଟିଯାଏ। ପୁଣି ଏତିକିରେ ସୀମିତ ରହିନଥାଏ। ବେଳେବେଳେ କୌଣସି ଗୋଟିଏ ଗୋଟିଏ ଖେଳାଳି ନିଜର ହାରକୁ ସ୍ୱୀକାର କରିପାରନ୍ତିନି, ଯାହାଫଳରେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇଥାନ୍ତି। ତ ଷ୍ଟୁଡେଣ୍ଟ, ଏତେ ସବୁ ଘଟଣା ପରେ କେଉଁଠି ନା କେଉଁଠି ଏଇଟା ଗୋଟେ ପ୍ୟାରେଣ୍ଟଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ ହେଇଛି। ସେମାନେ ଚିନ୍ତିତ ଅଛନ୍ତି ଏହି ଫ୍ରି ଫାୟାର ଖେଳକୁ ନେଇକି। ତେବେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କୁ ସେମାନେ ମୋବାଇଲ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଏଭଳି ସମୟରେ ଯେଉଁଭଳି ଭାବରେ ଅନଲାଇନରେ କ୍ଲାସେସ୍ ଚାଲୁଛି, ତ ପିଲାମାନଙ୍କୁ ମୋବାଇଲ ଦେବା ବାଧ୍ୟତାମୂଳକ। ଆଉ ପିଲା ଯଦି କହୁଛି, ମୋତେ ଗୋଟେ ସିଙ୍ଗିଲ୍ ରୁମ୍ ଦରକାର, ମୁଁ ସେଇଠି ନିରଲମ୍ବେ ପଢ଼ିବାକୁ, ତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାହାକୁ ଯୋଗାଉଛନ୍ତି। କିନ୍ତୁ ସେଠି ପିଲାମାନେ ପ୍ୟାରେଣ୍ଟସ୍କୁ ଧୋକା ଦେଉଛନ୍ତି, ଘର ଲୋକମାନଙ୍କୁ ଧୋକା ଦେଉଛନ୍ତି। ସେ ସିଙ୍ଗିଲ୍ ରୁମ୍ରେ ନିଜେ ଯାଇକି ଖେଳିବା, ପଢ଼ିବା ପରିବର୍ତ୍ତେ ଖେଳକୁ ଆପଣେଇ ନେଉଛନ୍ତି ଆଉ ଘର ଲୋକମାନେ କେହି ଜାଣୁନାହାନ୍ତି। ଇଭେନ୍ ତାଙ୍କ ଆକାଉଣ୍ଟରୁ ବି କେତେବେଳେ ପଇସା କଟିଯାଉଛି, ତାହା ମଧ୍ୟ ଘର ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ସବୁକିଛି ସରିଯାଉଛି, ଆକାଉଣ୍ଟରୁ ବହୁତ ବଡ଼ ଆମାଉଣ୍ଟର ପଇସା କଟିଯାଉଛି, ତ ସେହି ସମୟରେ, ସରି ଷ୍ଟୁଡେଣ୍ଟ, ତ ସେହି ସମୟରେ କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍କୁ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଯାଉଛି। ତ ଆମେ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ବି ଚାହୁଁଛନ୍ତି ପବଜି ଭଳି ଫ୍ରି ଫାୟାର ବି ଇଣ୍ଡିଆରୁ ବ୍ୟାନ୍ ହେଇଯାଉ, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ with a limited interest, Free Fire is very good ଆମେ କହିପାରିବା। ଯଦି ଅଳ୍ପ ଇଣ୍ଟରେଷ୍ଟ ରଖି ଖେଳୁଛନ୍ତି, କିଛି ସମୟ ପାଇଁ ଖେଳୁଛନ୍ତି, ତାହା ବହୁତ ବଢ଼ିଆ। କିନ୍ତୁ ପାଠ ପଢ଼ିବା ସମୟରେ ଖେଳିବା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଖେଳକୁ ନେଇକି ଆପଣଙ୍କ ଆକାଉଣ୍ଟରୁ ପଇସା କାଟିବା ତାଠୁ ବଡ଼ ଭୁଲ। ଏବଂ ଯଦି ଜୀବନକୁ ଲଗାଉଛନ୍ତି, ତାହେଲେ ମୁଁ ସେ ସମୟରେ କହିବି, ତାହେଲେ ଫ୍ରି ଫାୟାରକୁ ବ୍ୟାନ୍ କରାଯାଉ। ତେବେ ଷ୍ଟୁଡେଣ୍ଟ, ଆପଣଙ୍କ ଜୀବନରେ ଫ୍ରି ଫାୟାର ଏଇଭଳି ଇମ୍ପାକ୍ଟ ପକାଉଛି ନା ଆପଣମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ କେବଳ ଖେଳୁଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଷ୍ଟୁଡେଣ୍ଟ, ମୁଁ କୌଣସି ପ୍ରକାର ଚାହିଁବିନି ଫ୍ରି ଫାୟାର କଟିଯାଉ, କାହିଁକିନା ବହୁତ ସାରା ପିଲା ଏହି ସମୟରେ ଏଣ୍ଟରଟେନମେଣ୍ଟ ପାଇଁ କେବଳ ଆଉ କେବଳ ଫ୍ରି ଫାୟାରକୁ ଚୁଜ୍ କରିଛନ୍ତି। ତ ଫ୍ରି ଫାୟାର ରହୁ, କିନ୍ତୁ ପିଲାମାନେ ନିଜର ମାନସିକ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଯଦି ଆପଣ ମୋ ସହିତ ସହମତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଅଥବା ଯଦି ସହମତି ନାହାନ୍ତି, ଆପଣଙ୍କର ଅନ୍ୟ କିଛି ମନ୍ତବ୍ୟ ଅଛି, ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଦେଇପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।